26/3/2010ରୁ 28/3/2010 3 ଦିନ ବ୍ୟାପୀ ବାଣପୁର ମହୋତ୍ସବର କିଛି ଫଟୋଚିତ୍ର ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶନ କରାଯିବ। ବାଣପୁର ମହୋତ୍ସବ ବାଣପୁରବାସୀଙ୍କ ପାଇଁ ଥିଲା ଏପରି ଏକ ଉତ୍ସବ, ଯାହାକି ଯେଉଁମାନେ ତାକୁ ଦେଖିଛନ୍ତି, ସେମାନେ ପୁନର୍ବାର ମନେ ପକାଇଲେ ବାଣପୁର ଇତିହାସ କ'ଣ ସତେ ଦିନକୁ ଦିନ ମଳିନ ପଡ଼ିଯାଉଛି, ଏହା ଭାବି ନିଜକୁ ଲଜ୍ଜା ଦେବାକୁ ଇଚ୍ଛା ହେଉଛି। ଏହା ମଧ୍ୟରେ 9 ବର୍ଷ ବିତିଯାଇଛି, 10 ବର୍ଷର ପଦାର୍ପଣ କରିଛି। ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ମନରେ ସେଦିନର ଛବି ଆଙ୍କି ହେଉଛି କି ନାହିଁ କହି ହେଉନି। ତଥାପି ଆମେ ବିଗତ ଦିନର ସେହି ସ୍ମୃତିକୁ ସାଉଁଟି ଆପଣଙ୍କ ସମ୍ମୁଖରେ ଦେଖାଉଛୁ। ସେଦିନ ସେହି ମୁହୂର୍ତ୍ତ ପ୍ରଥମେ ଆରମ୍ଭ ହୋଇଥିଲା ବାଣପୁର ଆରାଧ୍ୟା ଦେବୀ ମା ଭଗବତୀଙ୍କ ପୀଠରୁ। ସେଇଠାରୁ ଏକ ମଶାଲ ଶୋଭାଯାତ୍ରା ଆରମ୍ଭ ହୁଏ ବହୁତ ସାଜସଜା ଓ ଆଡ଼ମ୍ବର ସହକାରେ। ବାଣପୁର ମାଟିର ପାଇକ ପୁଅଙ୍କର ପାଇକ ଆଖଡ଼ା ଏବଂ ଅନ୍ୟାନ୍ୟ ବାଦ୍ୟ ସରଞ୍ଜାମ ଓ ହଜାର ହଜାର ଜନତାଙ୍କ ସାଥିରେ ନେଇ କର୍ମକର୍ତ୍ତାମାନେ ଐତିହାସିକ ପଲଟନ ପଡ଼ିଆ ଅଭିମୁଖେ ମଶାଲ ଯାତ୍ରା କରନ୍ତି। ପଲଟନ ପଡ଼ିଆରେ ମଶାଲଙ୍କୁ ଅଭିନନ୍ଦନ ମିଳେ। ମଶାଲ ନେଇ ଆସିଥିବା ବ୍ୟକ୍ତିତ୍ୱମାନେ ସମ୍ମାନର ସହ ମଶାଲଙ୍କୁ ନବନିର୍ମାଣ ପେଣ୍ଡାଲ ନିକଟରେ ସ୍ଥାପନ କରନ୍ତି। ତାପରେ ଆରମ୍ଭ ହୁଏ ପାଇକ ପୁଅଙ୍କର ଗାଥା। ପଞ୍ଚଦୋଳ ପଡ଼ିଆରେ ଜନସମୁଦ୍ର ହୁଏ। ପାଇକ ଆଖଡ଼ା ପ୍ରଦର୍ଶନକୁ ଗ୍ରୀଷ୍ମତାପର ପ୍ରକୋପ ସାଧାରଣ ଲୋକଙ୍କ ଦେହରେ ପଡ଼ିଲେ ମଧ୍ୟ ସେମାନେ ଭୁଲିଯାଆନ୍ତି। ତାର ପ୍ରକୋପ ସେମାନଙ୍କ ଦେହରେ ପଡ଼େ ନାହିଁ। ସନ୍ଧ୍ୟାର ଆଗମନରେ ତଟରକ୍ଷୀ ବାହିନୀର ବୀର ଯବାନମାନଙ୍କର ବିଗୁଲ ଶବ୍ଦ, ବାଜା ଓ ସଙ୍ଗୀତ ମହୋତ୍ସବର ଆସରକୁ ସୁନ୍ଦର କରି ତୋଳିଥାଏ। ହଜାର ହଜାର ଜନତା ଆଲୋକର ସଂସ୍ପର୍ଶରେ ଆଲୋକିତ ହୋଇ ଉଠନ୍ତି। ପ୍ରାରମ୍ଭିକ ସଙ୍ଗୀତ, ନୃତ୍ୟ ଗୀତ ଆଲୋକରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ଆରମ୍ଭ ହୁଏ ନୃତ୍ୟର ଆସର। ଭାରତବର୍ଷର ବିଭିନ୍ନ ପ୍ରଦେଶରୁ ଆସିଥାନ୍ତି ପାରମ୍ପରିକ ନୃତ୍ୟଶିଳ୍ପୀ। ବାଦ୍ୟର ତାଳେ ତାଳେ ଶଙ୍ଖଧ୍ୱନି ଏବଂ ନୃତ୍ୟର ତାଳେ ତାଳେ ବାଦ୍ୟଯନ୍ତ୍ରର ସଂଯୋଗ ଅତି ସ୍ମୃତିମଧୁର ହୋଇଉଠେ। ଏହିପରି ଭାବରେ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥାଏ। ସଙ୍ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବାଣପୁରବାସୀ ମନମୁଗ୍ଧ କରି ଉପଭୋଗ କରନ୍ତି। ଏହିପରି ଭାବରେ 3 ଦିନ ବ୍ୟାପୀ ଉତ୍ସବର ଶେଷ ଦୃଶ୍ୟ ତୃତୀୟ ଦିନରେ ରାତ୍ରି ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ବାଣପୁର ପୋଲିସର ସହଯୋଗ ତଥା ରାଜ୍ୟ ସରକାରଙ୍କର ପୋଲିସ କର୍ମଚାରୀମାନଙ୍କ ସୁରକ୍ଷା ବ୍ୟବସ୍ଥା ଯୋଗୁଁ 3 ଦିନ ବ୍ୟାପୀ ଏହି ଉତ୍ସବର ସାରାଂଶକୁ ପୁଙ୍ଖାନୁପୁଙ୍ଖ ଭାବରେ ଖୋଲି ଦେଖିଲେ ଶୃଙ୍ଖଳିତ ଏହି ମାଟିର ଅଗଣିତ ନରନାରୀଙ୍କୁ ନମସ୍ୟ ନ କହି ରହିହେବ ନାହିଁ। ବନ୍ଦେ ମା ଭଗବତୀ, ବନ୍ଦେ ବାଣପୁରବାସୀ। ଆସ, ଆମେ ସମସ୍ତେ ଆହ୍ୱାନ କରିବା ଆଉ ଏଇ ସ୍ରୋତରେ ଭାସିଯିବା। ଆସନ୍ତାକାଲି ଆମର ହଜିଯାଇଥିବା ସେଇ ଇତିହାସକୁ ପୁନଃ ଜୀବିତ କରିବା, ବାଣପୁରର ସଂସ୍କୃତି ବଜାୟ ରଖିବା।